ପ୍ରଭୁ କହୁଛନ୍ତି, ରିପେଣ୍ଟ ଅଗେନ୍। ଆପଣମାନଙ୍କୁ କହୁଥିଲି କି ନାଇଁ, ମିଶର ଦେଶରୁ ବାହାରିକି ଇସ୍ରାଏଲୀ ମାନେ ଜୋର୍ଦନ ପାଖକୁ ଆସିବା ପର୍ଯ୍ୟନ୍ତ ଗୋଟେ ଟାଇମରେ ଗୋଟେ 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 ପ୍ରକାରର ଯାତ୍ରା ଚାଲିଲା। ଜୋର୍ଦନକୁ ଆସିଲା ପରେ ପରମେଶ୍ୱର କହିଲେ ଯିହୋଶୂୟଙ୍କୁ କି ଏମାନଙ୍କୁ ପୁନର୍ବାର ସୁନ୍ନତ କର। जो रास्ते में पैदा हुए हैं ना, ଏମାନଙ୍କୁ ସୁନ୍ନତି ନାହିଁ। ପୂର୍ବପୁରୁଷ ମାନଙ୍କର ସୁନ୍ନତି ଥିଲା। ତ ରାସ୍ତାରେ ଯେଉଁମାନେ ଜନ୍ମ ହେଇଛନ୍ତି, ନର୍ମାଲ ହେଇଯାଇଛନ୍ତି, ଆଉ ସେମିତି ହିଁ ପଳାଇବୁ କିଣାଣକୁ ଭାବୁଥିଲେ। ନା ନା ନା, ସୁନ୍ନତ କରାହେବ, ସରକମସାଇଜ ଆଗେନ୍। ଏଇଟା ପୁନର୍ବାର ମୁଁ କହିଲି, ସୁନ୍ନତ ମାନେ ନୂତନ ନିୟମର ମନ ପରିବର୍ତ୍ତନ। ନୂତନ ନିୟମର ମନ ପରିବର୍ତ୍ତନରେ ପରମେଶ୍ୱରଙ୍କର ଯାହା ଯାହା ପସନ୍ଦ ନାହିଁ, ତା ଆମ ଜୀବନରୁ କାଟି ପକାଇବାର ଅଛି। ସେ ସ୍ୱଭାବ କାଟି ପକାଇବାର, ସେ ସମ୍ପର୍କ କାଟି ପକାଇବାର, ସେ ବୁଦ୍ଧି କାଟି ପକାଇବାର, ସେ ଆକର୍ଷଣ କାଟି ପକାଇବାର, ସେଇଭଳି କଥାବାର୍ତ୍ତା କାଟି ପକାଇବାର। This is called ହୃଦୟର ସୁନ୍ନତ, ଆତ୍ମିକ ସୁନ୍ନତ। ହସ୍ତ ଦ୍ୱାରା ନୁହେଁ, ବାକ୍ୟ ଦ୍ୱାରା ଓ ପବିତ୍ର ଆତ୍ମାଙ୍କ ଦ୍ୱାରା ସୁନ୍ନତ କରାଯିବା। ଆଜିର ପ୍ରଭୁଙ୍କର ଆଗମନ ପୂର୍ବରୁ ଆମ୍ଭେମାନେ ପୁନର୍ବାର ମନ ପରିବର୍ତ୍ତନ କରିବା, କାଳେ ତାହାଙ୍କରି ଆଗମନ ବିଳମ୍ବ ଦେଖିକି ଆମେମାନେ ମଧ୍ୟ ରିଲାକ୍ସ ହେଇଗଲୁ ନା କଣ?